ହାଏ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ମୁଁ ଉଠି ସାରିଛି, ଟାଇମ ହେଲାଣି 9:30। ତ ଆଜି ତ କିଛି ସିନ ପ୍ରୋଗ୍ରାମ ନାହିଁ, ଦେଖିବା କ'ଣ ହେଉଛି ସଣ୍ଡେଟା। ତ ଯାଉଛି, ଫ୍ରେଶ ହେଇକି ଆସୁଛି, ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ଉଠିକି ଫ୍ରେଶ ହେଇଯାଇଛି, ଏବେ ଦୋକାନକୁ ଯିବା, ଚା ଗୋଟେ ମାରିବା, ଆଉ କ'ଣ ଟିକେ ଖାଇବା। ଦୋକାନକୁ ପଳେଇ ଆସିଛି, ତ ଯିବା ଚା ଗୋଟେ କରିବା, ଆଉ କ'ଣ ଟିକେ ଖାଇବା, କ'ଣ ଅଛି ଏଠି। ସରିଲା, ଏବେ ଯିବା ରୁମ୍କୁ, ମାନେ ପୁରା ରେଡ଼ି ହେଇଯାଇଛି। ଏବେ ଯିବି ମନ୍ଦିରକୁ, ଟିକେ ଫଙ୍କସନ୍ ଅଛି। ମନ୍ଦିର ଟିକେ ଫଙ୍କସନ୍ ସରିଲା ପରେ ବାହାରିବା, ତ ମନ୍ଦିରକୁ ଗଲେ ଦେଖାଉଛି। ଗାଇସ୍, ତ ମନ୍ଦିରକୁ ଏବେ ପଳେଇ ଆସିଛି, ଦେଖାଉଛି କେତେ ଗହଳି ଅଛି। ଆରି ଅଣିଛ ଆଡ଼ି ଇରିକିଆ କହିକିଆ ଭାଇ। ଲାଇନ୍ରେ ରହିରହି ପୁରା ମୁଣ୍ଡ ବସେଇଲାଣି, ଅଧ ଘଣ୍ଟା ହେଇଗଲାଣି, ଆହୁରି ସରିନି ଲାଇନ୍, ହାଲତ ଖରାପ ହେଇଗଲାଣି। ଗୋଟେ ଅପେକ୍ଷାରେ ଆସିଗଲା, ଏବେ ଯିବା, ଫାଇନାଲି ଆସିଗଲା। ତ ଭାଇମାନେ ଖା ପିଆ ସବୁ ସରିଲା, ଏତେ ଗହଳି ଆଉ କୁହନି, ମାନେ ମୁଣ୍ଡ ଖରାପ। 2 ଘଣ୍ଟା ୱେଟ୍ କରିବା ପରେ ଖା ପିଆ ସବୁ ସରିଲା, ଏବେ ଯିବା। ତ ଖା ପିଆ ସବୁ ସରିଲା, ବାହାରୁଛୁ। ରୁମ୍ରେ ଦେଖିବା କ'ଣ କରୁଛନ୍ତି ତାଙ୍କେ, ମାନେ ମୁଁ ନ କହି ଆସିଛି, ତ ତାଙ୍କ ରିଆକ୍ସନ୍ କ'ଣ ଦେଖିବା। ସେଇଠି ସବୁ ବସିକି କ'ଣ ସବୁ କରୁଛନ୍ତି, କ'ଣ କରୁଛ କିଓ? ଡ୍ରେସ୍ ଦେଖିବି, ଦେଖନ୍ତୁ କିନ୍ତୁ ଓଲ୍ଟା ପିନ୍ଧିଛି, କହିଲେ ବୁଝି ମୋ ଷ୍ଟାଇଲ୍ କ'ଣ କହିବା କ'ଣ। ଏ ପିଲା ତ ଆପଣ ଚିହ୍ନିଥିବେ, ତମ ଗାଁ ଏଇଟା ତାଙ୍କ ଗାଁ ଏଇଟା, ସମସ୍ତେ ଆମେ ଅଛୁ, ସବୁଯାକ ସବୁଯାକ କଞ୍ଜୁସ ଯାକ ଖାଲି ପଇସା ପଇସା ହଉଛନ୍ତି, ପଇସା ନାହିଁ ଯାଇ ହଉନି। ତ ତମେ ଟିକେ ଲାଇକ୍, ତମେ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେଲେ ଆମ ୟୁଟ୍ୟୁବରେ ଯାହା ପଇସା ମିଳେ ଆମେ ଯାହା ହେଲେ ଟିକେ ଖର୍ଚ୍ଚବାଚ କରୁ। ଆଉ ଦେଖିଦେ ଦେଖୁନ କ'ଣ କରିବା, କୁହ ସାଙ୍ଗ ଯାକ କ'ଣ ଦୁଃଖ ବୁଝି ହଉନି। ଏବେ ଟିକେ ଭିଡ଼ିଓ ବନେଇବାରେ ଟିକେ ସମସ୍ତେ ବ୍ୟସ୍ତ, ରିଲ୍ସ ଦେଖୁପାରେ ସମସ୍ତେ ପୁରା ମେକଅପ୍ ହେଇକି ପଳାଇଛନ୍ତି। ଆଉ ଏଇଠି ତ ଆମର ଅଛି ଆର୍ୟନ ଭାଇ, ତମେ ଦେଖିଥିବେ, କହିବାକୁ ଦରକାର ନାହିଁ। ଆଉ ସେ ଦେଖିବ ଆମ ମିସ୍ତ୍ରୀ ଆନନ୍ଦ କିନ୍ତୁ ଆସୁଛନ୍ତି, ଆଉ ଟେବିଲ୍ ଥିବା ଆସୁଛନ୍ତି କି ଦେଖୁଥିବେ, ଗୋଟା ହାତରେ ସୁ, ଗୋଟା ଖାନ୍ଦରେ ସାର୍ଟ। ଭାଇ ଖାଇ ବୋଲେ କା ଭାଇ, ହାତ ନାଇଁ ହିଲା କା ଭାଇ, ଇଏ ଇଲେକ୍ସନ୍ ନାଇଁ ହେ, ହାଏ ବୋଲେ କା, ଇଏ ବ୍ଲଗ୍ ହେ, ହାଏ ହାଏ, ହଁ ହାଏ ହାଏ। କୋଇ ମୁସ୍କିଲ ନାହିଁ ଭାଇ, ଆମ ଇତନା ଫେମସ୍ ହେ ନା ଇସଲିଏ, ହମ୍ ଫେମସ୍ ହେ ନା ଇସଲିଏ ଭାଇ। ଆମର ଏପଟେ ବର୍ଷା ହେଲାଣି, ପୁରା ବର୍ଷାରେ ମୁଁ ଚିନ୍ତି ହେଲୁଣି, ଦେଖିବାର ପୁରା ଓଦା, ଆମ ସବୁ ପୁରା ଓଦା ହେଇଯାଇଛି, ସାର୍ଟ ପ୍ୟାଣ୍ଟ ପୁରା ଓଦା। ସେଥିପାଇଁ ଆଜି ଟିକେ ବ୍ଲଗ୍ ଟିକେ ଆସିବାର ଟିକେ ଲେଟ୍ ହେଇପାରେ, କ'ଣ ପାଇଁ ନା କିଛି ତ କୁଆଡ଼େ ଯାଇନି କିଛି ନାହିଁ, ବର୍ଷା ବି ଉପରେ ପଳେଇ ଆସିଲା, କ'ଣ କରିବା କୁହ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଆଶା କରୁଛି ତମକୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ।